ଗୋଟିଏ ଗଲା ଆଉ ଗୋଟେ ଆସୁଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଆଗାମୀ 24 ଘଣ୍ଟା ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପରବର୍ତ୍ତୀ 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ପଶ୍ଚିମ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ସ୍ଥିର ରହିଛି। ପ୍ରାୟ 1.5 କିଲୋମିଟର ବ୍ୟାପୀ ଘୂର୍ଣ୍ଣିବଳୟଟି ରହିଥିବା ବେଳେ ଏହାର ପ୍ରଭାବରେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାର 1-2 ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପାଖାପାଖି 18 ଜିଲ୍ଲାରେ 1-2 ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାର ସମସ୍ତ 6 ଉପକୂଳବର୍ତ୍ତୀ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ଖୋର୍ଦ୍ଧା, ପୁରୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ଆମର ପ୍ରବଳ ବର୍ଷାର ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଉପର ମୁଣ୍ଡରେ ବର୍ଷା କମିଥିବାରୁ ହୀରାକୁଦ ଗେଟ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ବନ୍ଦ କରାଯାଇଛି। ସକାଳେ 4 ଓ ମଧ୍ୟାହ୍ନରେ 4 ଗେଟ୍ ବନ୍ଦ କରାଯାଇଛି। ଏବେ 4 ଗେଟ୍ ଦେଇ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଉଛି। ପୂର୍ବରୁ ମୋଟ 28 ଗେଟ୍ ଦେଇ ପାଣି ଛଡ଼ାଯାଉଥିବା ବେଳେ ଏବେ 24 ଗେଟ୍ ବନ୍ଦ କରାଯାଇଛି। ହୀରାକୁଦ ଜଳ ଭଣ୍ଡାରର ସର୍ବୋଚ୍ଚ ଜଳ ଧାରଣ କ୍ଷମତା ହେଉଛି 630 ଫୁଟ। କିନ୍ତୁ ଆଗାମୀ ଦିନରେ ଯଦି ବର୍ଷା କିମ୍ବା ବାତ୍ୟା ହୁଏ ତା ପାଇଁ ଆମେ କିଛି ସ୍ପେସ୍ ରଖି 629.5 ଯାଏଁ ଆମେ ଏବେ ରଖିପାରିବା। କିନ୍ତୁ ବର୍ତ୍ତମାନ ସାର୍ କେତେ ଅଛି ଜଳସ୍ତର, କେତେ ରହିଛି ଏବେ? ବର୍ତ୍ତମାନ 628.8 ଫୁଟ ରହିଛି, ପାଖାପାଖି 1 ଫୁଟ ତଳେ ରହିଛି। ଅନ୍ୟପଟେ ଲଗାଣ ବର୍ଷାରେ ବିଭିନ୍ନ ତଳି ଅଞ୍ଚଳ ଏବେ ବି ଜଳମଗ୍ନ। ଘର ଦ୍ୱାରଠୁ ଆରମ୍ଭ କରି ଚାଷ ଜମିରେ ମାଡ଼ିଛି ପାଣି। ଶତାଧିକ ଗାଁ ପାଣିରେ ବୁଡ଼ି ରହିଛି। ଗାଁ ଦାଣ୍ଡରେ ଜମି ରହିଛି ବନ୍ୟା ଜଳ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା ବ୍ଲକର ଶତାଧିକ ଗାଁ ଏବେ ବି ଜଳବନ୍ଦୀ ହୋଇ ରହିଛି। ଲୋକଙ୍କ ଅଭିଯୋଗ ଯେ ସେମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ବୁଝିବା ପାଇଁ ତାଙ୍କ ନିକଟରେ କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହିଁ। ଜଗତସିଂହପୁରରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ତିର୍ତ୍ତୋଲ କୁଜଙ୍ଗ ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଗାଁକୁ ସଂଯୋଗ ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ଚାଲିବା ଯୋଗୁଁ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ମଣିଜଙ୍ଗା ଅଞ୍ଚଳର 40 ଉର୍ଦ୍ଧ ଗୋପାଳ ପରିବାର ମଣିଜଙ୍ଗା କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି। ଯେଉଁ ମହାନଦୀ ପାଣି ତ ସଡନ୍ ଆସିକି ପାଣି ପଳେଇଗଲା। ମୋର ଏଠି ଆଜ୍ଞା 17 ଗାଈ, 6 ଖଣ୍ଡେ ଛୋଟ କହଳା ବାଛୁରୀ, ଛେଳି 55-52 ମୋର ଛେଳି, ପ୍ରଶାସନ କହିବାର ନାହିଁ ନା କିଛି ନାହିଁ। ଆମର ଏଠି କୋଟକଣା ବାହାନବର ସେତୁ କରିବା ପାଇଁ ବହୁତ ଲୋକ ଆମଠି ମରୁଛନ୍ତି, ଯେହେତୁ ପାଣିରେ ପହଁରି ପହଁରି ଯିବା ପରେ ମରୁଛନ୍ତି, ତେଣୁ ଆମର ଡିମାଣ୍ଡ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି। ଟଳିଛି ବନ୍ୟା ଭୟ, କିନ୍ତୁ ଏବେ ବି ଅନେକ ତଳିଆ ଗାଁ ଜଳ ଘେରରେ। ଗୋଟିଏ ବର୍ଷାର ଦୁଃଖ ଲୋକଙ୍କ ମନରୁ ଲିଭି ନଥିବା ବେଳେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ବର୍ଷା ପାଇଁ ଆଜି 18 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ସକାଳ 8:30 ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି 20 ସକାଳ 8:30 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।